ଆମେରିକାର ରାଷ୍ଟ୍ରପତି ରେସ୍ରେ ଡୋନାଲ୍ଡ ଟ୍ରମ୍ପ ରିପବ୍ଲିକାନ୍ରୁ ଲଢ଼ିବେ ସେ। 2024 ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହେବେ ରିପବ୍ଲିକାନ୍ ନେତା ତଥା ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ରିପବ୍ଲିକାନ୍ ପାର୍ଟିର ଆଶାତୀତ ବିଜୟ ପରେ ଏହି ଘୋଷଣା କରିଛନ୍ତି ନିଜେ ଟ୍ରମ୍ପ। ନମସ୍କାର ଦର୍ଶକ ବନ୍ଧୁ, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, 2024 ନିର୍ବାଚନ ଲାଗି ସମସ୍ତ ପ୍ରକ୍ରିୟା ଶେଷ କରିଛନ୍ତି ଟ୍ରମ୍ପ। 76 ବର୍ଷ ବୟସ୍କ ଟ୍ରମ୍ପ ବିଧିବଦ୍ଧ ଭାବରେ ପ୍ରାର୍ଥୀ ଘୋଷଣା ପରେ ରାଜନୈତିକ ଶିବିର ବେଶ ଚଳଚଞ୍ଚଳ ହୋଇଯାଇଛି। ବର୍ତ୍ତମାନର ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କ ପୂର୍ବରୁ ରାଷ୍ଟ୍ରପତି ଥିଲେ ଟ୍ରମ୍ପ। ଜଣେ ବିଜନେସ୍ ଟାଇକୋନ୍ ଏବଂ ରିଅଲିଟି ଟିଭି ଷ୍ଟାର୍ ଭାବରେ ଖ୍ୟାତି ଅର୍ଜନ କରିଥିବା ଟ୍ରମ୍ପ କିଛି ମାସ ଧରି ବେଶ ଅଡ଼ୁଆରେ ପଡ଼ିଯାଇଛନ୍ତି। ହ୍ୱାଇଟ୍ ହାଉସ୍ରୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ପତ୍ର ନିଜର ବାସଭବନକୁ ନେଇଯାଇଥିବା ଅଭିଯୋଗ ହେବା ପରେ ଏହାର ତଦନ୍ତ ଜାରି କରାଯାଇଛି। ତେବେ ଆପଣମାନଙ୍କୁ କହି ରଖୁଛୁ, 2024 ଆମେରିକା ନିର୍ବାଚନ ଲଢ଼ିବା ନେଇ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଆଉ ଏ କଥାକୁ ଶୁଣିକି ରାଗିକି ନିଆଁବାଣ ବର୍ତ୍ତମାନ ବାଇଡେନ୍। 2024 ରାଷ୍ଟ୍ରପତି ରେସ୍ରେ ଡୋନାଲ୍ଡ ଟ୍ରମ୍ପ, ଆମେରିକା ରାଷ୍ଟ୍ରପତି ରେସ୍କୁ ଫେରିଛନ୍ତି ଟ୍ରମ୍ପ। ଆମେରିକାର ନିର୍ବାଚନ କମିଶନରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପୂର୍ବତନ ରାଷ୍ଟ୍ରପତି। 2024 ରାଷ୍ଟ୍ରପତି ନିର୍ବାଚନରେ ନିଜକୁ ପ୍ରାର୍ଥୀ ଘୋଷଣା କରିଛନ୍ତି ଟ୍ରମ୍ପ। ଏଥିପାଇଁ ବୁଧବାର ଦିନ ସେ ଔପଚାରିକ ଭାବରେ ସମସ୍ତ ଦସ୍ତାବିଜକୁ ଦଖଲ କରିଥିବାର ଜଣାପଡ଼ିଛି। ଏହାକୁ ମିଶାଇ ସେ ତୃତୀୟ ଥର ପାଇଁ ରାଷ୍ଟ୍ରପତି ନିର୍ବାଚନ ଲଢ଼ିଛନ୍ତି। 2016-2020 ପର୍ଯ୍ୟନ୍ତ ଆମେରିକାର ରାଷ୍ଟ୍ରପତି ଥିଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକା ନ୍ୟୁଜ୍ ଏଜେନ୍ସି AFP ରିପୋର୍ଟ ଅନୁଯାୟୀ ଆସନ୍ତା 2024 ଆମେରିକାରେ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନରେ ଭାଗ ନେବେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ହ୍ୱାଇଟ୍ ହାଉସ୍ ଆଶାୟୀ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି ଏହି କଥା। ତେବେ ନିର୍ବାଚନ ନେଇ ସମସ୍ତ କାଗଜପତ୍ର ମଧ୍ୟ ଦଖଲ କରିଛନ୍ତି। ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେବା ପରେ ସେ ଆମେରିକାକୁ ବିକାଶର ଶୀର୍ଷରେ ପହଞ୍ଚାଇବେ ବୋଲି କହିଛନ୍ତି। ତେବେ କହି ରଖୁଛୁ ଆପଣମାନଙ୍କୁ, ଏଇଠି ରିପବ୍ଲିକାନ୍ ପାର୍ଟି ପକ୍ଷରୁ ଟ୍ରମ୍ପଙ୍କର ପ୍ରାର୍ଥୀ ଘୋଷଣାକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଟ୍ରମ୍ପ ଆମେରିକାବାସୀଙ୍କୁ ନିରାଶ କରିଛନ୍ତି, ତେଣୁ ଏଥର ନିର୍ବାଚନରେ ସେ ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିବେ ନାହିଁ ବୋଲି ବାଇଡେନ୍ ରୋକ୍ଠୋକ୍ କହିଦେଇଛନ୍ତି। ଆମେରିକାରେ 2024 ନିର୍ବାଚନ ଲଢ଼ିବାକୁ ପୁଣି ଥରେ ମଇଦାନକୁ ଓହ୍ଲାଇଛନ୍ତି ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଥିପାଇଁ ବୁଧବାର ଦିନ ସେ ଔପଚାରିକ ଭାବରେ ସମସ୍ତ ଦସ୍ତାବିଜକୁ ଦାଖଲ କରିଥିବା ଜଣାପଡ଼ିଛି, ଆଉ ଏହାକୁ ମିଶାଇ ସେ ତୃତୀୟ ଥର ପାଇଁ ରାଷ୍ଟ୍ରପତି ନିର୍ବାଚନ ଲଢ଼ୁଛନ୍ତି। ରିପବ୍ଲିକାନ୍ ପାର୍ଟି ପକ୍ଷରୁ ଟ୍ରମ୍ପଙ୍କର ପ୍ରାର୍ଥୀ ଘୋଷଣାକୁ ନେଇ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଟ୍ରମ୍ପ ଆମେରିକାବାସୀଙ୍କୁ ନିରାଶ କରିଛନ୍ତି, ତେଣୁ ଏଥର ନିର୍ବାଚନରେ ସେ ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିବେ ନାହିଁ ବୋଲି ବାଇଡେନ୍ ରୋକ୍ଠୋକ୍ ସିଧାସିଧା କହିଦେଇଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ନୂତନ ସ୍ଲୋଗାନ ସହିତ ଭାରତ ସହିତ ଆମେରିକାର ଏହି ସମ୍ପର୍କକୁ ବ୍ୟାଖ୍ୟା କରିଥିବାର ଶୁଣିବାକୁ ମିଳିଥିଲା। ଏହି ବିବୃତ୍ତି ପରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ପରବର୍ତ୍ତୀ ରାଷ୍ଟ୍ରପତି ନିର୍ବାଚନରେ ପୁନଃ ପ୍ରବେଶ କରିବା ନେଇ ପୂର୍ବରୁ ହିଁ କଳ୍ପନା ଜଳ୍ପନା ପ୍ରକାଶ ପାଇଯାଇଥିଲା।
ତେବେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ଡେମୋକ୍ରେଟ୍ ଦଳର ପ୍ରାର୍ଥୀମାନଙ୍କର ବିଜୟ ପରେ ପ୍ରତିକ୍ରିୟାଶୀଳ ହୋଇଉଠିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍। କୌଣସି ପ୍ରମାଣ ନ ଦେଇ ନେଭୋଡ଼ା ଓ ଏରିଜୋନା ଭୋଟ୍ରେ ଜାଲିଆତି ହୋଇଛି ବୋଲି ସେ କହିଛନ୍ତି। ଏହି ଦୁଇ ରାଜ୍ୟର ଫଳାଫଳ ଆସିବା ପରେ ଆମେରିକା ଗଣମାଧ୍ୟମ ଆକଳନ କରିଛି ଯେ ଆସନ୍ତା 2 ବର୍ଷ ପାଇଁ ସିନେଟ୍ରେ ଡେମୋକ୍ରାଟ୍ମାନଙ୍କର ସଂଖ୍ୟାଗରିଷ୍ଠତା ରହିବ। ଡେମୋକ୍ରାଟ୍ମାନଙ୍କ ପାଖରେ ବର୍ତ୍ତମାନ 50 ସିନେଟ୍ ଆସନ ଦଖଲରେ ଥିବାବେଳେ ରିପବ୍ଲିକାନ୍ମାନଙ୍କ ପାଖରେ 49 ଆସନ ରହିଛି। ତେବେ ଟ୍ରମ୍ପ ତାଙ୍କର ସାମାଜିକ ଗଣମାଧ୍ୟମ ଟ୍ୱିଟ୍ରେ ଉଭୟ ରାଜ୍ୟର ନିର୍ବାଚନ ପ୍ରକ୍ରିୟାକୁ ସମାଲୋଚନା କରିଛନ୍ତି। ବହୁ ସଂଖ୍ୟକ ଭୋଟିଂ ମେସିନ୍ କାର୍ଯ୍ୟ କରିନଥିଲା, ଲୋକମାନଙ୍କୁ ଭୋଟ୍ ଦେବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଥିଲା। ବୋକା ଏବଂ ସମ୍ଭବତଃ ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ଏରିଜୋନାର ତ୍ରୁଟିପୂର୍ଣ୍ଣ ନିର୍ବାଚନ ଉପରୁ ନିୟନ୍ତ୍ରଣକୁ ହରାଇଛନ୍ତି। ରିପବ୍ଲିକାନ୍ ଅଞ୍ଚଳରେ ମେସିନ୍ ଭଙ୍ଗାରୁଜା ହୋଇଛି, ତେଣୁ ତୁରନ୍ତ ଆଉଥରେ ନିର୍ବାଚନ ପାଇଁ ସେ ଦାବି କରିଛନ୍ତି। ତେବେ ଆମେରିକାର 2 ରାଜନୈତିକ ଦଳ ମଧ୍ୟରୁ ବିଧିବଦ୍ଧ ଭାବରେ ପ୍ରାର୍ଥୀତ୍ୱ ଘୋଷଣା କରିବାରେ ଟ୍ରମ୍ପ ହେଉଛନ୍ତି ପ୍ରଥମ। ଆମେରିକୀୟ ଟେଲିଭିଜନରେ ଲାଇଭ୍ ବ୍ରଡ୍କାଷ୍ଟ କରାଯାଇଥିଲା ଏ ସମ୍ପର୍କରେ। ଅନେକ ଝୁମର ଆମେରିକୀୟ ଜାତୀୟ ପତାକାରେ ସୁସଜ୍ଜିତ ବଲରୁମ୍ ଆମେରିକାକୁ ପୁଣି ମହାନ କରିବା ଲାଗି ମୁଁ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତିଙ୍କ ନିମନ୍ତେ ମୋର ପ୍ରାର୍ଥୀତ୍ୱ ଘୋଷଣା କରୁଛି ବୋଲି କହିଥିଲେ ଟ୍ରମ୍ପ। 2024 ରାଷ୍ଟ୍ରପତି ନିର୍ବାଚନ ନିମନ୍ତେ ଟ୍ରମ୍ପଙ୍କର ପାର୍ଟି ତଥା ଫ୍ଲୋରିଡାର ରାଜ୍ୟପାଳ 84 ବର୍ଷୀୟ ରୋନ୍ ଡିସାଣ୍ଟିସ୍ ଏବଂ ପୂର୍ବତନ ଉପରାଷ୍ଟ୍ରପତି 63 ବର୍ଷୀୟ ମାଇକ୍ ପନେସ୍କୁ ପ୍ରତିଦ୍ୱନ୍ଦ୍ୱିତାରୁ ଦୂରେଇ ରଖିବା ଲାଗି ଟ୍ରମ୍ପ ଯଥେଷ୍ଟ ପୂର୍ବରୁ ନିଜର ପ୍ରାର୍ଥୀତ୍ୱକୁ ଘୋଷଣା କରିଥିବା ରାଜନୈତିକ ସମୀକ୍ଷକମାନେ ବର୍ତ୍ତମାନ ଏହି କଥା ହିଁ କହୁଛନ୍ତି। 2024 ଆମେରିକା ନିର୍ବାଚନରେ ଲଢ଼ିବେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତୃତୀୟ ଥର ପାଇଁ ରାଷ୍ଟ୍ରପତି ଦୌଡ଼ରେ ସାମିଲ ହେବେ ଟ୍ରମ୍ପ। ମଙ୍ଗଳବାର ରାତିରେ ରାଷ୍ଟ୍ରପତି ପଦ ପାଇଁ ସେ ନିଜର ପ୍ରାର୍ଥୀତ୍ୱ ପତ୍ରକୁ ଘୋଷଣା କରିଛନ୍ତି। ଏହା ସହିତ 76 ବର୍ଷୀୟ ଟ୍ରମ୍ପ ନିର୍ବାଚନ କର୍ତ୍ତୃପକ୍ଷଙ୍କ ନିକଟରେ ଆବଶ୍ୟକୀୟ କାଗଜପତ୍ର ମଧ୍ୟ ଦଖଲ କରିଛନ୍ତି। ଏନେଇ କେତେକ ଆନ୍ତର୍ଜାତିକ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ତେବେ 2024 ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା ପାଇଁ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ସଙ୍କେତ ପ୍ରଦାନ କରିଥିଲେ। ଆମେରିକାର 2 ଦଳ ମଧ୍ୟରୁ ଔପଚାରିକ ଭାବରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀତ୍ୱ ଘୋଷଣା କରିବାରେ ଡୋନାଲ୍ଡ ଟ୍ରମ୍ପ ହେଉଛନ୍ତି ପ୍ରଥମ। ଅଦ୍ୟାବଧି ରିପବ୍ଲିକାନ୍ ଏବଂ ଡେମୋକ୍ରାଟିକ୍ ପାର୍ଟିରୁ ଅନ୍ୟ କୌଣସି ବ୍ୟକ୍ତି ନିର୍ବାଚନ ଲଢ଼ିବା ନେଇ ଔପଚାରିକ ଘୋଷଣା କରିନାହାନ୍ତି। ମଙ୍ଗଳବାର ଦିନ ପୂର୍ବତନ ରାଷ୍ଟ୍ରପତି ଟ୍ରମ୍ପ ଫ୍ଲୋରିଡାସ୍ଥିତ ନିଜ ବାସଭବନରେ ଶତାଧିକ ସମର୍ଥକମାନଙ୍କୁ କହିଛନ୍ତି, ଏବେଠାରୁ ଆମେରିକାର ପୁନଃ ଆଗମନ ଆରମ୍ଭ ହେଲା। ଆମେରିକା ପୁଣି ଥରେ ମହାନ ଏବଂ ଗୌରବଶାଳୀ କରିବାକୁ ରାଷ୍ଟ୍ରପତି ପାଇଁ ଆଜି ରାତିରେ ମୁଁ ମୋର ପ୍ରାର୍ଥୀତ୍ୱ ଘୋଷଣା କରୁଛି। 2017 ଆମେରିକାର ରିପବ୍ଲିକାନ୍ ପାର୍ଟିରୁ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଥିଲେ। ଏହାକୁ ମିଶାଇ ସେ ତୃତୀୟ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି। ତେବେ ଆମେରିକାରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ସରିବା ପରେ ଟ୍ରମ୍ପ ପ୍ରାର୍ଥୀତ୍ୱ ଘୋଷଣା କରିଥିବାର ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛୁ, ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ଡେମୋକ୍ରାଟିକ୍ ଦଳର ପ୍ରାର୍ଥୀମାନଙ୍କର ବିଜୟ ପରେ ପ୍ରତିକ୍ରିୟାଶୀଳ ହୋଇଉଠିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କୌଣସି ପ୍ରମାଣ ନ ଦେଇ ନେଭୋଡ଼ା ଏବଂ ଏରିଜୋନାରେ ଭୋଟ୍ରେ ଜାଲିଆତି ହୋଇଛି।
ଏହି ଦୁଇ ରାଜ୍ୟର ଫଳାଫଳ ଆସିବା ପରେ ଆମେରିକା ଗଣମାଧ୍ୟମ ଆକଳନ କରିଛି ଯେ ଆସନ୍ତା 2 ବର୍ଷ ପାଇଁ ସିନେଟ୍ରେ ଡେମୋକ୍ରାଟମାନଙ୍କର ସଂଖ୍ୟାଗରିଷ୍ଠତା ରହିବ। ଡେମୋକ୍ରାଟମାନଙ୍କ ପାଖରେ ବର୍ତ୍ତମାନ 50 ସିନେଟ୍ ଆସନ ଦଖଲରେ ଥିବାବେଳେ ରିପବ୍ଲିକାନମାନଙ୍କ ପାଖରେ 49 ଆସନ ରହିଛି। ଟ୍ରମ୍ପ ତାଙ୍କର ସାମାଜିକ ଗଣମାଧ୍ୟମ ଟ୍ୱିଟ୍ରେ ଉଭୟ ରାଜ୍ୟର ନିର୍ବାଚନ ପ୍ରକ୍ରିୟାକୁ ସମାଲୋଚନା କରିଛନ୍ତି। ବହୁ ସଂଖ୍ୟକ ଭୋଟିଂ ମେସିନ୍ କାର୍ଯ୍ୟ କରିନାହିଁ, ଲୋକମାନଙ୍କୁ ଭୋଟ୍ ଦେବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିଥିଲା। ବୋକା ଏବଂ ସମ୍ଭବତଃ ଦୁର୍ନୀତିଗ୍ରସ୍ତ ଅଧିକାରୀମାନେ ଏରିଜୋନାର ତ୍ରୁଟିପୂର୍ଣ୍ଣ ନିର୍ବାଚନ ଉପରୁ ନିୟନ୍ତ୍ରଣକୁ ହରାଇ ସାରିଛନ୍ତି। ରିପବ୍ଲିକାନ ଅଞ୍ଚଳରେ ମେସିନ୍ ଭଙ୍ଗାରୁଜା ହୋଇଛି, ତେଣୁ ତୁରନ୍ତ ଆଉ ଥରେ ନିର୍ବାଚନ ପାଇଁ ଟ୍ରମ୍ପ ଦାବି କରିଛନ୍ତି। ଧନ୍ୟବାଦ। ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ ପାଇଁ ଆବଶ୍ୟକ କରୁଛି ଭିଜୁଆଲ ଏଡିଟର, ଗ୍ରାଫିକ୍ ଡିଜାଇନର, ରିପୋର୍ଟର୍ସ, ରାଜ୍ୟର ବିଭିନ୍ନ ସ୍ଥାନରୁ ଷ୍ଟ୍ରେଞ୍ଜର୍ସ, ନ୍ୟୁଜ୍ ଆଙ୍କର, ଇଣ୍ଟର୍ଣ୍ଣସିପ୍, କ୍ୟାମେରାମ୍ୟାନ୍ ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡ଼ି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560 7978782454। ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।